শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত ষষ্ঠ স্কন্ধ সপ্তদশ অধ্যায়। সে চিত্র কেতু সপ্তদশে বিভূতি পাই গর্ব বসে। যহু মহে শঙ্কু হসিলা উমাঙ্ক সাপে পুত্র হেলা। শ্রীশুক উবাচ যেদিগে ଅନନ୍ତ ଈଶ୍ୱର ସେଠାରୁ ହୋଇଲେ ଅନ୍ତର। ଚିତ୍ରକେତୁ ଯେ ବିଦ୍ୟାଧର ସେଦିଗେ କରି ନମସ୍କାର। তক্ষণে হরষ হইলা গগন মার্গে চলিগলা। লক্ষে বরষ অব্যাহত বল ইন্দ্রিয়ে হই যুত। সিদ্ধ চারণ মুনি যেতে স্তুতি করন্তি অবিরতে। মহাযোগী সে সিদ্ধেশ্বর রহে কুলাচল দ্রোণীর। আনন্দে বিদ্যাধরী সঙ্গে ক্রীড়া করই নানা রঙ্গে। পরম ঈশ্বরর নাম করাই করই গায়ন। এক সময়ে সে রাজন আরোহী অমূল্য বিমান। তেজে গঞ্জই দিবাকর বিষ্ণু ଦେଇଛି ତାକୁ ବର। ଗିରିଶ ଦେଖିବାର ପାଇଁ ଗଲା ସେ ସିଦ୍ଧ ଗଣ ଲଇଁ। ମୁନିଏ ଅଛନ୍ତି ପାଖରେ ଦୁର୍ଗାଙ୍କୁ ବସାଇ କୋଳରେ। ବାହୁରେ କରି ଆଲିଙ୍ଗନ ସଭାରେ ଅଛନ୍ତି ଈଶାନ। ତାହାଙ୍କ ନିକଟରେ ଯାଇ ଉଚ୍ଚେ ସେ ହସିଣ ବୋଲାଇ। ଚିତ୍ରକେତୁ ବାଚ ଧର୍ମ ବକ୍ତା ଲୋକଙ୍କର। ଜଗତ ଗୁରୁ ଏ ଶଙ୍କର। ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମିଥୁନ ଭାବେ ଘେନି ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ଏହାଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଐଶ୍ୱର୍ଯ୍ୟ ଯାର ସିଦ୍ଧି। ଅଛନ୍ତି ପତ୍ନୀ ଅଙ୍କେ ଲଇଁ ନିର୍ଲଜ ଲୋକ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ରହନ୍ତି ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ଦେବବର ଏହାଙ୍କୁ ବୋଲି ବ୍ରତ ଧର। ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେହ୍ନେ ନିଜ ଯୋନି। ଶ୍ରୀଶୁକ ଉବାଚ ଏ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗୀର। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ତୃଷ୍ଣୀଭୂତ ହୋଇ ରହିଲେ କିଛି ନ କହି। ଅଗାଧ ବୁଦ୍ଧି ହେ ରାଜନ ହସିଣ ହୋଇଲେ ମୌନ। ଜାଣେ ସେ ଜିତେନ୍ଦ୍ରିୟ ମୁହିଁ ସମୃଦ୍ଧି ଲାଭେ ଗର୍ବ ବହି। ବଡ଼ିମା ପଣି ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ସେଠାରେ ଯେତେ ଦେବ ଥିଲେ ସେ ମଧ୍ୟ କିଛି ନ କହିଲେ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି
ସଭାର ମଧ୍ୟେ ଦୁଷ୍ଟମତି ଶୁଣି କ୍ରୋଧିତ ହେଲେ ସତୀ। ସେ ଜିତେନ୍ଦ୍ରିୟ ଅଭିମାନୀ ତକ୍ଷଣେ ବୋଇଲେ ଭବାନୀ। ଶ୍ରୀ ଦୁର୍ଗା ଉବାଚ ଶୁଣି ମା ଜଗତ ଗୋସାଇଁ ଏ ନୂଆ ଦଣ୍ଡ ଧର ହୋଇ ଆମ୍ଭର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇଁ ଯେ ପଦ୍ମଜନି ଆଦିଛନ୍ତି ଏମାନେ ଧର୍ମ ନ ଜାଣନ୍ତି ବ୍ରହ୍ମାର ପୁତ୍ର ଛନ୍ତି ଯେତେ ଭୃଗୁ ନାରଦର ସହିତେ କୁମାର କପିଳାଦି ଯେହି ଧର୍ମକୁ ନ ଜାଣନ୍ତି କେହି ମୋର ନିକଟେ ବସିଛନ୍ତି ମୋର ନିଷେଧ ନ କରନ୍ତି ନିତ୍ୟ ଭଜନ ଏହାଙ୍କର ପାଦ ପଙ୍କଜ ଦୁଇ ଯାର ଜଗତ ଗୁରୁ ଯା ମହିମା ସକଳ ମଙ୍ଗଳର ସୀମା ଯେଣୁ ନିନ୍ଦିଲା ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର ଯୋଗ୍ୟ ନୁହଇ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର ସ୍ଥିର ମତି ଯେ ସାଧୁ ଜନ ଯେ ପାଦ କରନ୍ତି ସେବନ ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥେ ନାହିଁ ସ୍ଥିତି ପାପିଷ୍ଠ ଅସୁର ଜନିରେ ଜନ୍ମ ତୁ ଲଭ ତମ ଘୋରେ। ଶ୍ରୀ ଶୁକ ଉବାଚ ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ। ଚିତ୍ରକେତୁ ବାଚ ଭୂମାତ ଶୁଣ ମୋ ବଚନ ସାପ ମୁଁ ଘେନିଲି ଶିରେଣ ହେ ଦେବୀ ଅସୁର ଜନିରେ ଜନ୍ମ ଯେ ବହିଲ ମୋହରେ ସେ ମୋର ପୂର୍ବ ରଜନ କହିବି ସାବଧାନେ ଶୁଣ ସଂସାରେ ଯେତେ ଜନ୍ତୁ ଛନ୍ତି ଅଜ୍ଞାନେ ମୋହ ହୋଇଛନ୍ତି ଭ୍ରମଣ କରି ଅନୁକ୍ଷଣ ପୁଞ୍ଜନ୍ତି ସୁଖ ଦୁଃଖ ମାନ ଏ ଆତ୍ମା ଅବା ପର କେହି ଦୁଃଖ ସୁଖର କର୍ତ୍ତା ନୋହି ଯେ ଅଜ୍ଞ ପ୍ରାଣୀ ମାନେ ଛନ୍ତି ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି ଗୁଣର ପ୍ରବାହଟି ଏହି ସାପ ବା ଅନୁଗ୍ରହ କାହିଁ କିଏ ବା ସ୍ୱର୍ଗ କି ନରକ କିଏ ବା ସୁଖ କି ବା ଦୁଃଖ ଏକଇ ପ୍ରଭୁ ଆଦି ମୂଳ ମାୟାରେ ସୃଜଇ ସକଳ ଏହାଙ୍କ ବଦ୍ଧ ମୁଖ୍ୟ ଦୁଇ ଦୁଃଖ ସୁଖକୁ ଦେଇଥାଇ ଏକଇ ପୁରୁଷ ମୁରାରୀ ତାହାର ମିତ୍ର ବା ବୈରୀ ଜ୍ଞାନ୍ତି ବାନ୍ଧବ ବାପର ଆପଣା ନାହିଁଟି ଯାହାର ସର୍ବଭୂତରେ ସମସେହି ରାଗ ବା ଦ୍ୱେଷ ତାର କାହିଁ ତାହାର ଶକ୍ତିରୁ ଏ ଭୂତ ହେଉ ଅଛନ୍ତି ଆତ ଜାତ
ଏହାଙ୍କ ବଦ୍ଧ ମୋକ୍ଷ ସୁଖ ହିତ ହିତ ବା ଦୁଃଖ ଏହାଙ୍କ ଜନ୍ମ ବା ମୃତ୍ୟୁ ହୁଇ ତାର ଶକ୍ତି ହେତୁ ହେ ମାତ ହୋଇ ସାବଧାନ ଶୁଣିମା ମୋହର ବଚନ ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ ଭୋସତି କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା ଶ୍ରୀ ଶୁକ ଉବାଚ ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀ ସେହି ଆପଣା ବିମାନେ ବସିଲା ନିଜ ମନ୍ଦିରେ ବିଜେ କଲା ଏ ଅନନ୍ତରେ ଯେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ମଧୁର ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ ଦେବ ଦେବ ଉବାଚ ଅଦ୍ଭୁତ କର୍ମା ଯେ ଈଶ୍ୱର ପ୍ରଭାବ ଦେଖ ତା ଭୃତ୍ୟର ନିସ୍ପୃହ ମହାତ୍ମା ସେମାନେ ସୁଶ୍ରୋଣୀ ଦେଖ ବିଦ୍ୟମାନେ ବିଷ୍ଣୁ ଭକତ ଯେତେ ଜନେ ଭୟ ତାହାଙ୍କ ନାହିଁ ମନେ ସ୍ୱର୍ଗ ବା ମୋକ୍ଷ ବା ନରକ ତୁଲ୍ୟ ଦେଖନ୍ତି ସେହୁ ଲୋକ ଦେହୀର ଦେହ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ ଜନ୍ମ ବା ମୃତ୍ୟୁ ଅବା ସୁଖ ସାପ ବା ଅନୁଗ୍ରହ ଦୁଃଖ ପୁରୁଷ ବିବେକ ସେହି ଏଭାବେ ଭିନ୍ନ ଯେ ଦେଖଇ ଯାହାର ବାସୁଦେବେ ଭକ୍ତି ଶୁଦ୍ଧ ଯାହାର ଦୃଢ଼ ମତି ଜ୍ଞାନ ବୈରାଗ୍ୟ ଅଛି ଯାର ପୃଥକ ଭାବ ନାହିଁ ତାର ମୁହିଁ ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର ଇନ୍ଦ୍ରାଦି ଯେତେ ସୁରେଶ୍ୱର ନ ଜାଣୁ ଚେଷ୍ଟାକୁ ତାହାର ତାହାର ପ୍ରିୟ ନାହିଁ କେହି ଅପ୍ରିୟ ଜନ କେହି ନାହିଁ ମିତ୍ର ଇରି ନାହିଁ ତାର ସମାନ ଦେଖେ ଆତ୍ମପର ସକଳ ପ୍ରାଣୀଙ୍କର ପ୍ରିୟ ଯେଣୁ ସେ ସର୍ବଭୂତମୟ ଏ ଚିତ୍ର କେତୁ ମହାଭାଗ ତାହାର ଏ ପ୍ରିୟ ଅନୁଗ ସର୍ବତ୍ର ସମ ଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଯେହ୍ନେ ମୁହିଁ ମହାତ୍ମା ପୁରୁଷ ଯେ ସେହି ଏଣୁ ବିସ୍ମୟ ତାର ତହିଁ ନ କର ସ୍ଥିର କର ମନ ବିଷ୍ଣୁ ଭକତ ଏହୁ ଜନ ସମଦରସି ଶାନ୍ତ ସେହି ବିସ୍ମୟ ଏଥି ଅଛି କାହିଁ ଶ୍ରୀ ଶୁକ ଉବାଚ ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ ହେ ନୃପ ସ୍ଥିର କଲେ ମନ ବିସ୍ମୟ ଛାଡ଼ିଲେ ବହନ ସେ ଚିତ୍ର କେତୁ ଏ ପ୍ରକାରେ ଦେବୀର ସାପ ଘେନି ଶିରେ ତାହାର ଏ ସାଧୁ ଲକ୍ଷଣ ଯେଣୁ କଲା ସାପ ଗ୍ରହଣ ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନ ବିଉଦରେ ବୃତ୍ର ହୋଇଲା ତାର ନାମ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ ସକଳ ତୁମ୍ଭଙ୍କୁ କହିଲୁ
ଆମ୍ଭଙ୍କୁ ଯେତେ ପ୍ରଶ୍ନ କରୁ ଗୋବିନ୍ଦେ ମତି ବୃତ୍ରାସୁର ଜନ୍ମର କାରଣ ତାହାର ଏଇ ଇତିହାସ ପୁଣ୍ୟସାର ମହାତ୍ମା ଏ ଚିତ୍ରକେତୁର ବିଷ୍ଣୁ ଭକତ ପ୍ରାଣୀ ଯେହି ତାହାଙ୍କ ଗୁଣ ଯେ ଶୁଣଇ ସକଳ ବନ୍ଧୁ ମୁକ୍ତ ହୋଇ ବୈକୁଣ୍ଠ ପଦ କୁଲ ଭଇ ଏ ଇତିହାସ ଯେ ପ୍ରଭାତେ ପଢ଼ି ଶୁଣଇ ସ୍ଥିର ଚିତେ ହରି ସ୍ମରଣ କରଇ ପରମ ଗତି କିଲ ଭଇ ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ ଏ ଗୀତେ ସ୍ଥିର କର ମନ ଫିଟିବ ମୋହ ଭ୍ରାନ୍ତି ମାନ